ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଗୋଟିଏ ଜାଗାକୁ ଯିବି, ତା ତ ନିଶ୍ଚୟ ଆପଣମାନଙ୍କୁ ଦେଖାଇବି। ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ସେଇ ଜାଗା ପାଖକୁ ଯିବା। ରାତି ପାହିବାକୁ ଆହୁରି 2 ଘଣ୍ଟା ବାକି ଅଛି। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହେବ। ଏହି ସମୟରେ ମା ମୋତେ ଡାକିଲେ, ଉଠ ଉଠ ଜଲ୍ଦି, ପୋଖରୀକୁ ଡଙ୍ଗା ଭସାଇବାକୁ ଯିବା। ମୁଁ ସାଙ୍ଗେ ସାଙ୍ଗେ ବିଛଣାରୁ ଉଠି ପଡ଼ି ଗାଧୁଆ ଓ ନିତ୍ୟକର୍ମ ସାରିଦେଲି। ଧୁଆ ଲୁଗାଟିଏ ପିନ୍ଧି ବାହାରି ପଡ଼ିଲୁ ଆମ ଗାଁ ପୋଖରୀ ଘାଟକୁ। ମା ଓ ମୁଁ, ଆମେ ଦୁହେଁ ଦୁଇ ଡଙ୍ଗା ଧରି ଚାଲିଲୁ ଗାଁ ପୋଖରୀକୁ। ପୋଖରୀ ଘାଟରେ ବଢ଼ିଆ ରଙ୍ଗୀନ ଆଲୁଅରେ ସଜାଯାଇଥିଲା। ପୋଖରୀ ହୁଡ଼ା ଚାରିପାଖେ ରଙ୍ଗୀନ ଆଲୁଅ। ଶଙ୍ଖ ଓ ହୁଳହୁଳି ଶବ୍ଦରେ ପୋଖରୀ ଘାଟ କମ୍ପି ଉଠୁଥିଲା। ମା ଆଉ ମୁଁ, ଆମେ ପୋଖରୀ ଘାଟରେ ଡଙ୍ଗାରେ ଦୁବ, ବରକୋଳି ପତ୍ର, ପାନ, ଗୁଆ, ଅରୁଆ ଚାଉଳ ଦେଇ ଡଙ୍ଗା ସଜାଇଲୁ। ଡଙ୍ଗାକୁ ବନ୍ଦାପନା କଲୁ। ଏହାପରେ ଡଙ୍ଗା ପୋଖରୀ ଜଳରେ ଭସାଇଲୁ। ଭସାଇବା ସମୟରେ ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକେ ଧର୍ମ ମୋର। ଏହା ତ ସମସ୍ତେ ଡଙ୍ଗା ଭସାଇଲା ବେଳେ କହିଥାନ୍ତି। ଆପଣମାନେ ଡଙ୍ଗା ଭସାଇଲା ବେଳେ କ'ଣ କୁହନ୍ତି, ତାହା ମୋତେ ଜଣାଇବେ। ଏହାପରେ ମୁଁ ମଧ୍ୟ ପୋଖରୀରେ ଡଙ୍ଗା ଭସାଇଲି। ତାପରେ ଆମ ଗାଁର ଲୋକମାନେ ମଧ୍ୟ ଆସି ସବୁ ସେଇ ପୋଖରୀରେ ଡଙ୍ଗା ଭସାଉଥାନ୍ତି। ଏହାପରେ ଆମେମାନେ ଆମ ଗାଁ ନିକଟରେ ଥିବା ମନ୍ଦିରକୁ ଗଲୁ। ମନ୍ଦିର ରଙ୍ଗୀନ ଆଲୁଅରେ ସଜାଯାଇଥିଲା। ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ସେଇ ଭିଡ଼ ଭିତରେ ଠାକୁରଙ୍କ ଆଳତି ନେଇ ଠାକୁରଙ୍କୁ ପ୍ରଣାମ କଲୁ। ଏହାପରେ ସକାଳ ହେଲା, ଯାହା ଥିଲା କାର୍ତ୍ତିକ ପୂନେଇ ସକାଳ। ଚଉରା ମୂଳେ ମୁରୁଜ ପକାଇବାକୁ ବସିଗଲି। ଚଉରା ମୂଳେ ପ୍ରଭୁ ବଳଭଦ୍ର, ଜଗନ୍ନାଥ ଓ ମା ଦେବୀ ସୁଭଦ୍ରାଙ୍କ ଚିତ୍ର କାଟି ପକାଇଲି ସାଙ୍ଗେ ସାଙ୍ଗେ। ତାପରେ ଚଉରା ପୂଜା କଲୁ। ଏହାପରେ ପ୍ରାୟ ଦିନ 1 ବେଳକୁ ମନ୍ଦିରରେ ପ୍ରସାଦ ସେବନ ହେଲା। ବହୁ ଲୋକ ଠାକୁର ମନ୍ଦିରରେ ପ୍ରସାଦ ସେବନ କଲେ। ଆମେମାନେ ପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ଫେରିଲୁ।